ମୋ ସରକାର କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ପୂର୍ବାଞ୍ଚଳ ପୋଲିସ IG ଦୀପ୍ତେଶ କୁମାର ପଟ୍ଟନାୟକ 23 ରୁ 25 ତାରିଖ ତିନି ଦିନ ଯାଇ ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ପୋଲିସ ବିଭାଗ କର୍ମଚାରୀଙ୍କ ସହ ମୋ ସରକାର କାର୍ଯ୍ୟକ୍ରମର ନିୟମ କାନୁନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସନ୍ଧ୍ୟା ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଆଲୋଚନା କରି କହିଛନ୍ତି, ଆଗାମୀ ଦିନରେ ପୋଲିସର ବ୍ୟବହାରରେ ବ୍ୟାପକ ଭାବେ ପରିବର୍ତ୍ତନ ଆସିବ। ସେହିପରି ବାରିପଦା ଟାଉନରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ କର୍ମଚାରୀଙ୍କ ସଂଖ୍ୟା 30 ବୃଦ୍ଧି କରାଯିବା ସହ PCR ମୋଟରସାଇକେଲ ଏବଂ ଭ୍ୟାନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।